ଏ ଭାରତ ବର୍ଷରେ ମନ୍ଦିରର ଅଭାବ ନାହିଁ। ଆପଣ କାଶୀ ଗଲେ କାଶୀନାଥ ପାଇବେ, ଦ୍ୱାରିକା ଗଲେ ଦ୍ୱାରିକାନାଥ ପାଇବେ, ବଦ୍ରିକା ଗଲେ ବଦ୍ରିନାଥ ପାଇବେ, ବିବିଧ ଧାମ ଆପଣ ପାଇବେ। କିନ୍ତୁ ସତ କହିଲେ, କୌଣସି ଜାତି ତା ଜାତିର ମନ୍ଦିରକୁ ଏତେ ଭଲ ପାଏ କି, ଯେତେ ଭଲ ଓଡ଼ିଆଟେ ପାଏ? ଚନ୍ଦନପୁରରେ ପହଞ୍ଚି ଗଲେ ତାକୁ ପତିତ ପାବନ ଦିଶିବ, ଭାବରେ ହାତ ଟେକି ଦବ ଓଡ଼ିଆ। ଆଉ ଟିକେ ଆଗକୁ ଗଲେ ଦେଉଳ ଅଧା ଦିଶିବ ତ ଭୋ ଭୋ କାନ୍ଦିବ, ଆଉ କାନ୍ଦିକି କହିବ, "ମଣିମା, ଏତେ ଦିନେ ଡାକିଛ, ମୋର ଅହର ଭାଗ୍ୟ ହେ ମଣିମା।" ଇଏ ଆମ ମନ୍ଦିର ପ୍ରତି ଆମର ପ୍ରୀତି। ଯଦି ନୀଳଚକ୍ରର କଥା ଉଠେ, ଆମେ ଭରସା କରୁ କେବଳ ନୀଳଚକ୍ରଙ୍କ ଆଗରେ ହାତ ଟେକି ଦବା ଯାହା, ଦେଉଳ ଭିତରେ ମହାପ୍ରଭୁଙ୍କ ଆଗରେ ହାତ ଟେକିବା ସେଇଆ। ଆଉ ପତିତ ପାବନ ବର୍ଣ୍ଣନା କଣ କରିବା? ସାହିତ୍ୟରେ କେତେ କେତେ ଭାବରେ କୁହାଯାଇଛି ପତିତ ପାବନ ବା ନା। ଆଉ କେତେବେଳକୁ ନୀଳଚକ୍ର କଥା କୁହାଯାଇଛି, ଦର୍ଶନେ କଳୁଷ ହୁଅଇ ଚୂର୍ଣ୍ଣ। ଖାଲି ଦେଖିଦେଲେ କଳୁଷ ଚୂର୍ଣ୍ଣ ହେଇଯାଏ। ଆ ପଛରେ କଣ ଅଛି, କଣ ନାହିଁ, ଶାସ୍ତ୍ର ତତ୍ତ୍ୱ, ମୁଁ କୁଆଡ଼କୁ ଯାଉନାହିଁ। ମୁଁ କେବଳ ଅଟକିବାକୁ ଚାହୁଁଛି ମୋ ଜାତିର ଭାବ ପ୍ରବଣତାରେ। ଯୋଉ ଜାତି ତା ଘରେ ପିଲାଟିଏ ହେଲେ 21ରେ ମହାପ୍ରସାଦ ଖାଏ, କେହି ମରିଗଲେ ଏକାଦଶାହରେ ମହାପ୍ରସାଦ ଲୋଡ଼େ, ପୁଅ ଝିଅଙ୍କ ବାହାଘର ହବ, ପ୍ରଥମେ ମହାପ୍ରସାଦ ଲୋଡ଼େ, ଘରେ କେହି ମରଣ ଶଯ୍ୟାରେ ଥିଲେ ତା ପାଇଁ ନିର୍ମାଲ୍ୟ ସାଇତି ରଖିଥାଏ, ଯୋଉ ଜାତି ତା ପୂର୍ବପୁରୁଷ ଆଉ ବଡ ବଡୁଆଙ୍କୁ ମୋକ୍ଷ ପାଇଁ, ମୁକ୍ତି ପାଇଁ କିଛି ଦ୍ୱିତୀୟ ବିକଳ୍ପ ଭାବେ ନାହିଁ, କହେ, "ମହାପ୍ରଭୁ, ମୁଁ କୁଆଡେ ବି ଯିବି ନାହିଁ। ଗଙ୍ଗା ଯିବାର ନାହିଁ, ଗୟା ଯିବାର ନାହିଁ, କାଶୀ ଯିବାର ନାହିଁ, ବାରାଣସୀ ଯିବାର ନାହିଁ।" ନା ରେ ବାବା, ତୁ ଯିବୁନୁ ତ ତୁ କରିବୁ କଣ? ବଡ ବଡୁଆରେ ଆମ ବାପା ଭାଇ ଡାକନ୍ତି, ଆମେ ସମସ୍ତେ ଶୁଣିଛେ, "ବଡ ବଡୁଆ ହୋ, ଗଙ୍ଗା ଯା, ଗୟା ଯା, 22 ପାହାଚେ ଗଡ ଗଡଉଥା।" ଆପଣମାନେ ଭାବନ୍ତି କି ସେ ଗଙ୍ଗା ଯା ଅର୍ଥ ତମେ ଗଙ୍ଗାକୁ ଯା? ନା, କହନ୍ତି ଗଙ୍ଗା ଯା, ଗୟା ଯା, କୁଆଡେ ଯିବନି। ନା ଆଉ ନା 22 ପାହାଚରେ ଗଡ ଗଡଉଥା। ଇଏ ଆମ ପ୍ରଭୁଙ୍କ ପ୍ରତି ଆମର ଆକର୍ଷଣ। ଆମ ଜାତିର ଛୁଆ ନିର୍ମାଲ୍ୟ ଖାଇ ଭାତ ଖାଇବା ଶିଖେ, ହାତରେ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ଦେଖି ପରିବାରବାଦ ଶିଖେ, ମହାପ୍ରଭୁଙ୍କ ପ୍ରତି ମହାଲକ୍ଷ୍ମୀଙ୍କର ଅନୁରାଗ ଦେଖି ଦାମ୍ପତ୍ୟର ମନ୍ତ୍ର ଶିଖେ, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର କଳି ଦେଖି ଦାମ୍ପତ୍ୟରେ ବିଷାଦ ଭିତରେ ଥିବା ଆନନ୍ଦକୁ ଖୋଜିବା ଶିଖେ। ଇଏ ଓଡ଼ିଆ ଜାତି। ଆଜି ବି ଅନେକ ଲୋକ ଅଛନ୍ତି, ବାଡ଼ିରେ ପହିଲି ନଡ଼ିଆ ହେଲା ବେଳେ ଗଛରେ ବଡ଼ ପୁଅ ଯଦି ମାଗେ, "ବୋଉ, ମତେ ଦେ," ମା ଦବନି। କହିବ, "ଯା, ତୁ କାହିଁ ଖାଇବୁ? ଖାଇବ ତ ଆଗ ମୋ ମହାପ୍ରଭୁ ଖାଇବ।" ବାପା ନଡ଼ିଆକୁ ଧରି ଛିଡ଼ା ହେବେ, "ମଣିମା, ମୋ ପୁଅ ପାତି କେହି ନ ଖାଇଲେ ନାହିଁ, ଗଛର ପହିଲି ନଡ଼ିଆ, ଗେହ୍ଲା ପୁଅ ତମେ, ତମେ ଖାଅ ହେ ମଣିମା।" ଆଜି ବି ଭଉଣୀ ବାହାଘରରେ ନିମନ୍ତ୍ରଣ ପତ୍ର ଆଉ ଗୁଆ ନେଇ ଗଲାବେଳେ ବାପା ଗରୁଡ଼ ପଛରେ ଠିଆ ହୁଅନ୍ତି ଆଉ ଡାକନ୍ତି, "ହେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ, ହେ ଅଘଟଣ ଘଟଣ କାରଣ କାରଣ ପଟିଆସି ମହାପ୍ରଭୁ, ମୋର ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ ହେ ମଣିମା, ଜଗବନ୍ଧୁ ପରିବନ୍ଧୁ ମୋ ବାହାବେଦୀ ପାଖକୁ ଆସିବା ହଉ, ଛାମୁଣ୍ଡିଆ ପାଖରେ ମୋ ଝିଅ ଜୋଇଁଙ୍କୁ ଆଶୀର୍ବାଦ କରିବା ହଉ। ଏଇଠି ରହିଲା ନିମନ୍ତ୍ରଣ ପତ୍ର, ଏଇଠି ରହିଲା ଗୁଆ।" ଭାବି ପାରୁଛନ୍ତି ଆପଣ, ଗୋଟେ ଜାତିର ଗୋଟେ କାଠ ପ୍ରତି କି ଭଲ ପାଇବା? କାଠ ପ୍ରତି ଥିବା ଆମର ଏ ଭଲ ପାଇବାକୁ କିଏ ଭାବପ୍ରବଣତାକୁ, କେହି ଅନ୍ଧବିଶ୍ୱାସ କହୁ, ଆମର ଯାଏ ଆସେ ନା। ଆମ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ହେଇ ଜେଜ ଚାଲିଗଲେ, ବାପା ବୁଢା ହେଇଗଲେ। କାଲି ସକାଳେ ମୁଁ ନଥିବି, ପୁଅ ଆସିବ, ନାତି ଆସିବ। ଆମେ କେହି ନଥିବା, ସିଏ ଥିବେ। ତାକୁ ପ୍ରାଣ ଦେଇ ଭଲ ପାଇବା। ପ୍ରତି ଘରେ ମହାପ୍ରଭୁଙ୍କୁ ରଖିବା। ପ୍ରତି ବାପା ତା ପୁଅକୁ କହିଦିଅନ୍ତୁ, ଭଲ ପାଇବୁ ତ ଏ କଳା କାଠ ଖଣ୍ଡକୁ ଭଲ ପା, ଭୁଲିଯିବୁ ତ ଦୁନିଆକୁ ଭୁଲିଯା।